Hello friends, welcome to my channel Study Point. ଆଜି ଆମେମାନେ ନବୋଦୟର ପ୍ୟାସେଜ୍ ବିଭାଗରୁ କିଛି କୋଶ୍ଚିନ୍ ଆଉ ତା'ର ଆନ୍ସର୍ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ବି ଜଣେ ନବୋଦୟ ଷ୍ଟୁଡ଼େଣ୍ଟ, ଆଉ ମୁଁ ଭାବିଲି ପରୀକ୍ଷା ପାଇଁ ଆପଣମାନଙ୍କୁ କିଛି ସାହାଯ୍ୟ କରିବି, ତେଣୁ ଆଜି ମୁଁ ଏଇ ଭିଡ଼ିଓଟି ପକାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ, ଏବେ ଆମେ ପ୍ୟାସେଜଟିକୁ ଦେଖିବା। ତୁମେ ବହି ପଢ଼ିବାକୁ ଭଲ ପାଅ କି? ହୁଏତ ତୁମେ ଭଲ ପାଉଥିବ। ସେ କ୍ଷେତ୍ରରେ ତୁମେ ଚତୁର୍ଦ୍ଦଶ ଶତାବ୍ଦୀରେ ଜନ୍ମ ନ ହୋଇ ବିଂଶ ଶତାବ୍ଦୀରେ ଜନ୍ମ ହୋଇଥିବାରୁ ଭାଗ୍ୟବାନ। ଯଦି ତୁମେ 600 ବର୍ଷ ତଳେ ଥାଆନ୍ତ, ଖୁବ୍ କମ୍ ପଢ଼ିବାକୁ ପାଇଥାନ୍ତ। ସେଇ ଦିନମାନଙ୍କରେ ବହିଗୁଡ଼ିକ ଏତେ ଦାମିକା ଥିଲା ଯେ କେବଳ ଧନୀ ଲୋକ ତାହା କିଣିପାରୁଥିଲେ। ଏହାର କାରଣ ଥିଲା, ସେ ସମୟରେ ବହିଗୁଡ଼ିକ ହାତରେ ଲେଖାଯିବା ଦରକାର ହେଉଥିଲା, ମୁଦ୍ରିତ ବହି ଆଦୌ ନଥିଲା। ଚାଲନ୍ତୁ, ଏବେ ତା'ର ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ଲେଖକ କହନ୍ତି ଯେ ଆମେ ଭାଗ୍ୟବାନ, କାରଣ ବହିଗୁଡ଼ିକ ଏବେ ସହଜରେ ମିଳୁଛି, ବହିଗୁଡ଼ିକ ଦାମିକା, ପଢ଼ିବା ଲାଗି ଖୁବ୍ କମ୍ ବହି ରହିଛି, ଆମେ ବହି ପଢ଼ିବାକୁ ଭଲ ପାଉ। ଏହାର ଆନ୍ସର୍ ହେଇଯିବ ବହିଗୁଡ଼ିକ ଏବେ ସହଜରେ ମିଳୁଛି। ଏବେ ଆମେ ଦ୍ୱିତୀୟ କୋଶ୍ଚିନ୍ ଦେଖିବା। ଲେଖକ କହନ୍ତି ଯେ ଆମେ ବହି ପଢ଼ିବାକୁ ଭଲ ପାଉ, ଆମେ ବହି ପଢ଼ିବାକୁ ଭଲ ପାଉନାହୁଁ, ଆମେ ବହି ପଢ଼ିବାକୁ ହୁଏତ ଭଲ ପାଇପାରୁ, ଆମେ ନିଶ୍ଚିତ ଭାବେ ବହି ପଢ଼ିବାକୁ ଭଲ ପାଉ। ଏହାର ଆନ୍ସର୍ ହେଇଯିବ ଆମେ ବହି ପଢ଼ିବାକୁ ହୁଏତ ଭଲ ପାଇପାରୁ। ଏବେ ଆମେ 3 ନମ୍ବର କୋଶ୍ଚିନ୍ ଦେଖିବା। ତୁମେ ବହି ପଢ଼ିବାକୁ ଭଲ ପାଅ କି? ଏଠାରେ ତୁମେ କାହାକୁ ସୂଚାଉଛି? ଚତୁର୍ଦ୍ଦଶ ଶତାବ୍ଦୀରେ ବହି ପଢ଼ୁଥିବା ଲୋକମାନଙ୍କୁ, ଦାମିକା ବହି ପଢ଼ୁଥିବା ଲେଖକମାନଙ୍କୁ, ଧନୀ ପାଠକମାନଙ୍କୁ, ଏହି ଅନୁଚ୍ଛେଦଟି ପଢ଼ୁଥିବା ପିଲାମାନଙ୍କୁ? ଏହି ଅନୁଚ୍ଛେଦଟି ପଢ଼ୁଥିବା ପିଲାମାନଙ୍କୁ। ଚତୁର୍ଦ୍ଦଶ ଶତାବ୍ଦୀରେ ବହିଗୁଡ଼ିକ ଦାମିକା ଥିଲା କାରଣ? ଫାର୍ଷ୍ଟ ଅପସନ୍ ଅଛି ବହିଗୁଡ଼ିକ ଅତି ଭଲ ଥିଲା, କେବଳ ଧନୀ ଲୋକ ବହି କିଣୁଥିଲେ, ସେ ସମୟରେ ଛପାଖାନା ନଥିଲା, ହାତଲେଖା ବହିଗୁଡ଼ିକ ଛପା ବହିଠାରୁ ଭଲ ଥିଲା। ଏହାର ଆନ୍ସର୍ ହେଇଯିବ ସେ ସମୟରେ ଛପାଖାନା ନଥିଲା, ବହିଗୁଡ଼ିକ ପ୍ରଥମେ ଛପା ଯାଇଥିଲା। ଫାର୍ଷ୍ଟ ଅପସନ୍ ଚତୁର୍ଦ୍ଦଶ ଶତାବ୍ଦୀରେ, ଚତୁର୍ଦ୍ଦଶ ଶତାବ୍ଦୀରେ, ଚତୁର୍ଦ୍ଦଶ ଶତାବ୍ଦୀ ଆଗରୁ, ଚତୁର୍ଦ୍ଦଶ ଶତାବ୍ଦୀ ପରେ, ବିଂଶ ଶତାବ୍ଦୀରେ। ଏହାର ଆନ୍ସର୍ ହେଇଯିବ ଚତୁର୍ଦ୍ଦଶ ଶତାବ୍ଦୀ ପରେ। ଏବେ ଆମେ ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ତା ବାପା ମା ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଅନ୍ୱେଷଣରେ ଉଡ଼ି ବୁଲୁଥିଲେ। ପ୍ରତି ରାତିରେ ସେମାନେ ଏହିପରି ଅନ୍ଧାର ଭିତରେ ଶିକାର କରୁଥିଲେ। ସେଓ ବଗିଚା ପାଖ କ୍ଷେତରେ ରହୁଥିବା ଅସଂଖ୍ୟ ମୂଷା ଓ କୀଟପତଙ୍ଗ ସେମାନେ ଖାଉଥିଲେ। ପେଚା ଛୁଆ ନିଶ୍ଚିତ ଥିଲା ଯେ ସେମାନେ ତା ପାଇଁ କିଛି ନା କିଛି ଖାଇବା ଲାଗି ଆଣିବେ। ତେଣୁ ସେ ଗଛର ଡାଳ ଉପରେ ବସି ବାପା ମାଆଙ୍କୁ ଖୋଜିବା ଉଦ୍ଦେଶ୍ୟରେ ପଡ଼ିଆ ଆଡ଼କୁ ଅନେଇଲା। ପେଚାମାନଙ୍କୁ ନିଜ ଚାରିପାଖ ଦେଖିବାକୁ ହେଲେ ମୁଣ୍ଡ ଘୂରାଇ କରି ଦେଖିବାକୁ ହୁଏ, କାରଣ ସେମାନଙ୍କ ଆଖିଗୁଡ଼ିକ ସମ୍ମୁଖ ଭାଗରେ ଥାଏ ଏବଂ ତଳ ଉପର ହୋଇପାରେ ନାହିଁ। ପେଚା ଛୁଆ ଏହିପରି ଭାବରେ ମୁଣ୍ଡ ଘୂରାଇଲା। ସେ ଗମ୍ଭୀର ଏବଂ ଉଦାସ ଜଣାପଡ଼ୁଥିଲା ଏବଂ ସାମାନ୍ୟ ରାଗି ମଧ୍ୟ ଯାଇଥିଲା, କାରଣ ତାକୁ ଭାରି ଭୋକ ଲାଗୁଥିଲା। ଏବେ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା। ପେଚା ଛୁଆ ହେଉଛି? ଫାର୍ଷ୍ଟ ଅପସନ୍ ଅଛି ଗୋଟିଏ ଚିଲ, ଗୋଟିଏ କୁନି ପେଚା, ଗୋଟିଏ କାଠ ହଣା ଚଢ଼େଇ, ଗୋଟିଏ ପିଲା ଗୁଣ୍ଡୁଚି ମୂଷା। ଏହାର ରାଇଟ୍ ଆନ୍ସର୍ ହେବ ଗୋଟିଏ କୁନି ପେଚା। ଏବେ ଆମେ 7 ନମ୍ବର କୋଶ୍ଚିନ୍ ଦେଖିବା। ପେଚା ଛୁଆ ଗଛ ଡାଳରେ ବସିଥିଲା କାରଣ? ଫାର୍ଷ୍ଟ ଅପସନ୍ ଅଛି ସେ ଉଡ଼ିବାକୁ ଭଲ ପାଉନଥିଲା, ସେ ଭୋକିଲା ଥିଲା, ତା ବାପା ମା ତା ଲାଗି ଖାଦ୍ୟ ଆଣିବେ, ସେ କୌଣସି ବାଟ ପାଉନଥିଲା। ଏହାର ରାଇଟ୍ ଆନ୍ସର୍ ହେବ ତା ବାପା ମା ତା ଲାଗି ଖାଦ୍ୟ ଆଣିବେ। ଏବେ ଆମେ 8 ନମ୍ବର କୋଶ୍ଚିନ୍ ଦେଖିବା। ସେମାନେ ଏହିପରି ଶିକାର କରୁଥିଲେ। ଏଠାରେ ସେମାନେ କାହାକୁ ସୂଚାଉଛି? ପେଚା ଛୁଆର ବାପା ମାଆଙ୍କୁ, ପେଚାମାନଙ୍କୁ, ମୂଷାମାନଙ୍କୁ, କୀଟପତଙ୍ଗମାନଙ୍କୁ। ଏଠାରେ ରାଇଟ୍ ଆନ୍ସର୍ ହେବ ପେଚା ଛୁଆର ବାପା ମାଆଙ୍କୁ। ଏବେ ଆମେ 9 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନରେ ଦିଆଯାଇଥିବା କେଉଁ ବାକ୍ୟଟି ପେଚା ସମ୍ପର୍କରେ ଠିକ୍ ନୁହେଁ? ଫାର୍ଷ୍ଟ ଅପସନ୍ ଅଛି ସେ ରାତିରେ ଉଡ଼ିପାରେ ନାହିଁ, ସେ ରାତିରେ ଶିକାର କରେ, ତାହାର ଆଖିଗୁଡ଼ିକ ସମ୍ମୁଖ ଭାଗରେ ଥାଏ। ସେ ମୂଷା ଓ କୀଟପତଙ୍ଗ ଖାଏ। ଏହାର ରାଇଟ୍ ଆନ୍ସର୍ ହେବ, ସେ ରାତିରେ ଉଡ଼ିପାରେ ନାହିଁ। ଏବେ ଆମେ 10 ନମ୍ବର କୋଶ୍ଚିନ୍ ଦେଖିବା। ପେଚା ଛୁଆ ରାଗି ଯାଇଥିଲା କାରଣ ସେ କୌଣସି ଖାଦ୍ୟ ପାଉନଥିଲା। ତା ବାପା ମା ସବୁ ମୂଷାମାନଙ୍କୁ ଖାଇଯାଉଥିଲେ। ତା ବାପା ମା ସବୁବେଳେ ତାକୁ ଏକୁଟିଆ ଛାଡ଼ି ଦେଉଥିଲେ ଯାଉଥିଲେ। ତାକୁ ଭାରି ଭୋକ ଲାଗୁଥିଲା। ଏହାର ରାଇଟ୍ ଆନ୍ସର୍ ହେବ, ତାକୁ ଭାରି ଭୋକ ଲାଗୁଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନମସ୍କାର।